ମାତୃପ୍ରେମୀ ଭଉଣୀ ଓ ଭାଇମାନଙ୍କୁ ସ୍ନେହ ଓ ସମ୍ମାନ ଚୈତ୍ୟ ସମ୍ପର୍କୀୟ ଆଲୋଚନାର ଷୋଡ଼ଶ ସିକ୍ସଟିନ୍ଥ ଏପିସୋଡ଼କୁ ସ୍ୱାଗତ ଅଧିକାଂଶ ଓଡ଼ିଆ ମାତୃପ୍ରେମୀ ପ୍ରଫେସର ଚିତ୍ତରଞ୍ଜନ ଦାସ ପ୍ରିୟ ଚିତ୍ତ ଭାଇଙ୍କ ବିଷୟରେ ଶୁଣିଥିବେ ଜାଣିଥିବେ ସେ ସବୁଠାରୁ ବେଶୀ ଭାଷା ଜାଣିଥିବା ସବୁଠାରୁ ବେଶି ବହି ଲେଖିଥିବା ଅତୁଳନୀୟ ପ୍ରତିଭାଧର ଭାବେ ଭାରତର ଜଣେ ଆଗଧାଡ଼ିର ଚିନ୍ତାନାୟକ ହେଲେ ଆମେ ମାତୃପ୍ରେମୀମାନେ ତାଙ୍କ ନିକଟରେ ଚିର ଋଣୀ ଏଇଥିପାଇଁ ଯେ ସେ ମାଙ୍କ ସତରଖଣ୍ଡ ସମଗ୍ର ରଚନାବଳୀକୁ ଏବଂ ଶ୍ରୀ ଅରବିନ୍ଦଙ୍କର ଚାରୋଟି ମୁଖ୍ୟ ଗ୍ରନ୍ଥକୁ ଓଡ଼ିଆରେ ଅନୁବାଦ କରିଛନ୍ତି ଅନୁବାଦ କଲାବେଳେ ଶ୍ରୀ ଅରବିନ୍ଦ ଓ ମା ଯେଉଁସବୁ ଶବ୍ଦର ବହୁଳ ବ୍ୟବହାର କରିଛନ୍ତି ସେହିପରି ଶହେଟି ଶବ୍ଦ ବିଷୟରେ ଶବ୍ଦଶତକ ନାମରେ ଗୋଟିଏ ବହି ଲେଖିଛନ୍ତି ଏହି ବହିଟି ଲେଖା ଶ୍ରୀ ଅରବିନ୍ଦ ଓ ସୀମାଙ୍କ ପୁସ୍ତକ ମାନଙ୍କରୁ ନେଇ ସଂଯୋଜନା କରିଛନ୍ତି ସିଏ ଆଜି ସେହି ଶବ୍ଦଶତକ ବହିରୁ ଚୈତ୍ୟ ନାମକ ଲେଖାଟିକୁ ପାଠ କରିବା ପ୍ରାସଙ୍ଗିକ ହେବ ଏହି ଲେଖା ପାଇଁ ଯୋଗ ସମନ୍ୱୟ ଓ ଯୋଗ ସମ୍ପର୍କୀୟ ପତ୍ରାବଳୀରୁ ଚିତ୍ତଭାଇ ଅଂଶମାନ ଉଦ୍ଧାର କରିଛନ୍ତି ଚୈତ୍ୟ ଏ ପାଖରୁ ଭୂମିଗୁଡ଼ିକୁ ଦେଖିଲେ ଦେହ ପ୍ରାଣ ଓ ମନ ଏବଂ ତାପରେ ଚୈତ୍ୟ ଆହୁରି ସେ ପାଖକୁ ସତ୍ ଚିତ୍ ଓ ଆନନ୍ଦ ଚୈତ୍ୟ ଗୋଟିଏ ସେତୁ ପରି ଏ ପାଖକୁ ଏ ପାଖଟିକୁ ନେଇ ସଚିଦାନନ୍ଦର ଭୂମିଟି ସହିତ ଯୋଡ଼ି ରଖିଛି ଚୈତ୍ୟର ଏହି ବିଶେଷ ଭୂମିଟି ଆମ ପ୍ରତ୍ୟେକଙ୍କ ଭିତରେ ଅଛି ଆମ ହୃଦୟରେ ପଛକୁ ରହିଛି ଆମ ଜୀବନଟି ଦେହ ପ୍ରାଣ ଓ ମନ ସହିତ ଅତିରିକ୍ତ ଭାବରେ ଗଣ୍ଠି ପଡ଼ି ରହିଛି ବୋଲି ଚୈତ୍ୟ ପଛରେ ରହିଛି ଚୈତ୍ୟ ହେଉଛି ଆମ ଭିତରେ ଥିବା ଦିବ୍ୟ ଅଂଶଟି ଯାହା ସିଧା ପରମ ଦିବ୍ୟ ସତ୍ତ୍ୱାରୁ ଉଦ୍ଭୂତ ହୋଇ ଆସିଛି ପରମ ଦିବ୍ୟ ସତ୍ତାଙ୍କୁ ସ୍ପର୍ଶ କରି ରହିଛି ଶ୍ରୀ ଅରବିନ୍ଦଙ୍କ ଭାଷାରେ ଇଟ୍ ଇଜ୍ ଦ ନ୍ୟୁକ୍ଲିଅସ୍ ପ୍ରେଗନାଣ୍ଟ ୱିଥ୍ ଡିଭାଇନ୍ ପସିବିଲିଟିସ୍ ଶ୍ରୀ ଅରବିନ୍ଦ ତାହାକୁ ଦି ଡିଭାଇନ୍ ପୋର୍ସନ୍ ବିଦନାସ୍ ବୋଲି କହିଛନ୍ତି ତେଣୁ ଯେକୌଣସି ଅଧ୍ୟାତ୍ମ ସାଧନା ଆମର ସେହି ଦିବ୍ୟ ସମ୍ଭାବନା ଗୁଡ଼ିକର ଆଧାର ବା କେନ୍ଦ୍ରକୁ ଜାଗୃତ କରିବାରୁ ଆରମ୍ଭ ହେବ ଅର୍ଥାତ୍ ବର୍ତ୍ତମାନ ଯେପରି ଆମ କ୍ରିୟାଶୀଳତାର ସକଳ କ୍ଷେତ୍ରରେ ଦେହ ପ୍ରାଣ ଓ ମନ ନିୟାମିତ ହୋଇ ରହିଛନ୍ତି ତାହା ବଦଳିବ ଚୈତ୍ୟ ହିଁ ନିୟାମକ ହେବ ଓ ନେତୃତ୍ୱ ନେବ ଆମର ଦେହ ପ୍ରାଣ ଓ ମନ ସେହି ନେତୃତ୍ୱରେ ରାଜି ହୋଇଯିବେ ତାହାରି ଦ୍ୱାରା ପରିଚାଳିତ ହେବେ ଚୈତ୍ର ଚେତନା ସମ୍ମୁଖକୁ ଆସିଲେ ଓ ହାତରେ ଲଗାମ ଧରି ଆମକୁ ଚଳାଇଲେ ତାହାର ସର୍ବପ୍ରଥମ ପରିଣାମ ରୂପେ ଆମ ଇନ୍ଦ୍ରିୟଗୁଡ଼ିକର ସାମର୍ଥ୍ୟରେ ଏକ ଅଭୂତପୂର୍ବ ବୃଦ୍ଧି ଘଟିବ ଅଧିକ ଦେଖିହେବ ଶୁଣିହେବ ଓ ସ୍ପର୍ଶ କରିହେବ ପଛକୁ ଅନାଇ ଅତୀତକୁ ଦେଖିହୁଏ ଆଗକୁ ଭବିଷ୍ୟତ ମଧ୍ୟକୁ ମଧ୍ୟ ଦେଖିହୁଏ ସତେ ଅବା ଏକ ଅଭୂତପୂର୍ବ ସମ୍ବେଦନଶୀଳତା ବଳରେ ତାହା ସମ୍ଭବ ଓ ସ୍ୱାଭାବିକ ହୋଇ ଆସେ ଅନ୍ୟମାନଙ୍କର ମନ ଭିତରକୁ ମଧ୍ୟ ବାଡ଼ି ପକାଇହୁଏ ଅନ୍ୟମାନଙ୍କର ମନ ଭିତରକୁ ମଧ୍ୟ ବାଡ଼ି ପକାଇହୁଏ କ୍ଷୀର ଲଗାଇହୁଏ କଥୋପକଥନ କରିହୁଏ ଅତିମାନସ ପରିବର୍ତ୍ତନର ଯାବତୀୟ ସୋପାନ ପାଇଁ ଆମେ ଏହି ଚୈତ୍ରକୁ ଚୈତର ଜାଗରଣକୁ ସବା ଆଗ ବୋଲି ଜାଣିବା ଅତିମାନସ ପରିବର୍ତ୍ତନର ଯାବତୀୟ ସୋପାନ ପାଇଁ ଆମେ ଏହି ଚୈତର ଜାଗରଣକୁ ସବା ଆଗ ବୋଲି ଜାଣିବା ଅହଂଟାକୁ କେନ୍ଦ୍ରରେ ରଖି ତାହାରି ଦ୍ୱାରା ପରିଚାଳିତ ହେବାର ଆମ ଅଭ୍ୟସ୍ତ ମାର୍ଗଟିକୁ ଛାଡ଼ିଲେ ବା ସେଇଟି ଉପରେ କମ୍ ନିର୍ଭର କଲେ ଯାଇ ଚୈତ୍ୟର ଉନ୍ମିଳନ ସହଜ ହେବ ଅର୍ଥାତ୍ ବର୍ତ୍ତମାନର ମନ ଓ ପ୍ରାଣରେ ବହୁତ କିଛି ବଦଳିଲେ ଏବଂ ଏକ ଅନ୍ୟ ଧାରାରେ ପଡ଼ିଲେ ଯାଇ ଆମର ଚୈତ୍ୟ ମୁକ୍ତିଲାଭ କରିବ ଏବଂ ସକ୍ରିୟ ହୋଇ ଆସିବ ଏବଂ ଆମ ଜୀବନରେ ପରମ ଦିବ୍ୟ ସତ୍ତାଙ୍କ ସହିତ ଯେତିକି ଯେତିକି ଏକ ବ୍ୟକ୍ତିଗତ ସମ୍ପର୍କ ସ୍ଥାପିତ ହୋଇ ଆସୁଥିବ ଭକ୍ତି ପ୍ରେମ ଦୃଢ଼ ବିଶ୍ୱାସ ଆତ୍ମଦାନର ଓ ଆତ୍ମଦାନ ବିକଶିତ ହୋଇ ଆସୁଥିବ ତଥା ସବୁକିଛିକୁ ଏକ ଭେଦ ପୂରାଇ ଦେଇ ଦେଖୁଥିବା ଏବଂ ଆପଣାକୁ ପରାକ୍ରମୀ କରି ରଖିବାକୁ ଇଚ୍ଛା କରୁଥିବା ଆମର ମନ ପ୍ରାଣ ଓ ଶରୀର ସ୍ତରର ଅହଙ୍କାର ଜିଦ୍ ଗୁଳାକୁ ଆମେ ଯେତିକି ଯେତିକି ପ୍ରତ୍ୟାଖ୍ୟାନ କରିପାରିବା ଆମ ଭିତରୁ ଆମ ଚୈତ୍ୟର ଜାଗୃତି ଏବଂ ସମ୍ମୁଖ ଭାଗକୁ ଆସି ତାହାର କ୍ରିୟାଶୀଳତା ପ୍ରଧାନତଃ ତାହାରି ଉପରେ ନିର୍ଭର କରୁଥିବ ପୁନଶ୍ଚ ଆମର ଅଭିପ୍ରାୟରେ ଯଦି କୌଣସି ଅହଙ୍ଗତ ଆକର୍ଷଣ ଅଥବା ଆନ୍ତରିକତାର ଅଭାବ ରହିଥାଏ ଯଦି କୌଣସି ପ୍ରାଣିକ ଦାବିର ଚାପରେ ବା ଆଂଶିକ କିମ୍ବା ସମ୍ପୂର୍ଣ୍ଣ ଭାବରେ କୌଣସି ଆଧ୍ୟାତ୍ମିକ ବା ଅନ୍ୟ ମହତ୍ଵାକାଂକ୍ଷା ଦମ୍ଭର ତୃପ୍ତି ନିମନ୍ତେ ଯୋଗର ସାଧନା କରାଯାଉଥାଏ ଯଦି ଅନ୍ୟମାନଙ୍କ ଉପରେ ଶକ୍ତି ପଦ କିମ୍ବା ପ୍ରଭାବ ବିସ୍ତାର କରିବା ନିମନ୍ତେ ଅଥବା ଯୋଗରୁ ଲବ୍ଧ ହେଉଥିବା ସାମର୍ଥ୍ୟ ଦ୍ୱାରା କୌଣସି ପ୍ରାଣିକ ବାସନାର ଚରିତାର୍ଥ କରିବା ନିମନ୍ତେ ତାହା କରାଯାଉଥାଏ ତେବେ ଚୈତ୍ୟ ଚୈତ୍ୟ ଉନ୍ମିଳନ ଆଉ ସମ୍ଭବ ହେବ ନାହିଁ ବା ହେଲେ ମଧ୍ୟ କେବଳ ଆଂଶିକ ଅଥବା ସାମୟିକ ଭାବରେ ହିଁ ହେବ କାରଣ ପ୍ରାଣର ଦାବି ଓ ବାସନା ଦ୍ୱାରା ପ୍ରେରିତ ହୋଇ କରାଯାଉଥିବା ଯୋଗ ନିଜ ପାଇଁ କରାଯାଏ ଅପରପକ୍ଷରେ ଚୈତ୍ୟକୁ ସମ୍ମୁଖକୁ ଆଣିବା କହିଲେ ପରମ ଦିବ୍ୟ ସତ୍ତାଙ୍କ ପାଇଁ ହିଁ ବଞ୍ଚିବା କ୍ରିୟାଶୀଳ ହେବା ତଥା ସାଧନା କରିବାକୁ ହିଁ ବୁଝାଇଥାଏ ଏବଂ ସଭା ଆଗରେ ସଭା ଶେଷରେ ମାଆଙ୍କ ରଚନାରୁ କେତୋଟି ଧାଡ଼ି ଜଣେ ବ୍ୟକ୍ତି ଯେତିକି ଯେତିକି ଏକ ଚୈତ୍ୟ ଜୀବନ ମଧ୍ୟକୁ ଦୀକ୍ଷିତ ହୋଇ ଆସୁଥିବ ସେତିକି ସେତିକି ଏହି ବର୍ତ୍ତମାନର ଅବସ୍ଥାରେ ରହିଥିବା ପୃଥିବୀ ସହିତ ତାହାର ସେତିକି ଅଧିକ ବିରୋଧ ଘଟିବ ଏବଂ ଏହି ବିରୋଧରୁ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ମୁଁ ଏହି କଥାଟିକୁ ଲକ୍ଷ୍ୟ କରି ଦେଖିଛି ଯେ ଯେଉଁ ବ୍ୟକ୍ତିମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥାଏ ଅନେକ ସମୟରେ ସେହିମାନେ ହିଁ ପ୍ରାୟ ନିଜ ସୈତ୍ୟସତ୍ତାର ନିକଟତର ସମ୍ପର୍କରେ ରହିଥାନ୍ତି ଯେଉଁ ବ୍ୟକ୍ତିମାନେ ସବୁଠାରୁ ଅଧିକ ସଂଘର୍ଷ କରୁଥାନ୍ତି ଓ ସେମାନଙ୍କ ଜୀବନରେ କଷ୍ଟର ସମ୍ମୁଖୀନ ହେବାରେ ଅଧିକ କାରଣ ରହିଥାଏ ସେହିମାନଙ୍କର ଚୈତ୍ୟ ସତ୍ତା ବହୁ ସେହିମାନଙ୍କର ସେମାନଙ୍କ ଜୀବନରେ କଷ୍ଟର ସମ୍ମୁଖୀନ ହେବାରେ ଅଧିକ କାରଣ ରହିଥାଏ ସେହିମାନଙ୍କର ଚୈତ୍ୟ ସତ୍ତା ବହୁ ପରିମାଣରେ ବିକାଶ ଲାଭ ମଧ୍ୟ କରିଥାଏ ଚିତ୍ତ ଭାଇଙ୍କ ଲେଖା ଆଜି ପାଇଁ ଏତିକି ଧନ୍ୟବାଦ ପ୍ରଣାମ